ଟିକେ ରହ ମୁଁ କହିବି ମୁଁ କହିବି କହୁନା କହିବି ମନେ ଆଜି ପଚାରୁଛୁ କହିବ ମୁଁ କହିବି ମୁଁ କହିବି କହୁନା ମୁଁ କହିବି 25ଟା କଦଳୀକୁ 100 ଟଙ୍କା ଯୋଉ ଆମର ତାମସିକ ଖାଦ୍ୟ ହବ ତାକୁ ପୁରା ଆଗ୍ରହୀ ସହକାରେ ଖାଇବ। ଆଜିକାଲି ଟଙ୍କା ସବୁ ଅଚଳ ଟଙ୍କା। ଆଜିକାଲି ଟଙ୍କା ସବୁ ଅଚଳ ଟଙ୍କା। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ସମୟ 4:30 ପାଖାପାଖି ହେଇଯିବ। ବର୍ଷା ପବନ ମଧ୍ୟ ଜୋର ଆସିଲାଣି। ଦିନମାନ ପ୍ରବଳ ଖରା, ଆଉ ସବୁଦିନ ପରି 4:30 5ଟା ବେଳୁ ଯେମିତି ଝଡ଼ ତୋଫାନ ଆସିଲା ଭଳିଆ ସୂଚନା ଆକାଶରେ ମିଳୁଛି। ଆକାଶ ସମ୍ପୂର୍ଣ୍ଣ ରୂପେ ଉତ୍ତର ଦିଗ ବାଦଲମୟ, ମେଘ ଘୋଟିଗଲାଣି, ଘଡ଼ଘଡ଼ି ମଧ୍ୟ ମାରୁଛି। ପିଲାମାନେ କ୍ରିକେଟ ଖେଳିବାକୁ ଆସିଥିଲେ, ମ୍ୟାଚ୍ ଆଜି ହବ ଘଡ଼ଘଡ଼ି ମାରିଲାଣି, ବୋଧେ ଆଜି କ୍ୟାନସେଲ ହବ। ମେଘ ପକେଇଲା, ଟୁଙ୍ଗ ମେଘ ପକେଇଲାଣି, ଟୁଙ୍ଗ ଦୌଡ଼ିଲାଣି। ମଥୁରାଇ ପ୍ରବଳ ବର୍ଷା ଆସିଗଲା, ଯେତେ ଶୀଘ୍ର ଟଲି ଚଲେଇ ଯାଅ। ହଁ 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 କଣ କଣ ଇଏ ବର୍ଷା ଆସିଲାଣି। ବର୍ଷା ଇଏ ହବ ଆଜ୍ଞା, ଇଏ ସେମିତି ଆଉଛି ଆଉଛି କେମିତି ଯିବା? 2 ଦିନ ତ ପଡିବ ବର୍ଷା। ନଟ ଆଉ ଶୋଇକିରି ଉଠିଲେ ଖରାବେଳେ। ବର୍ଷା ଆସିଲାଣି କେମିତି ଯିବା, ଗୋଟେ ଓଡ଼ିଆ ଗୀତ। କଥା ଆମେ ପରେ ଭାବିବା। ବର୍ଷା ହବନି କହୁଥିଲ, ଏଇ ବର୍ଷା ପକେଇଲାଣି। ଉପରକୁ ପଳେଇ ଆସ, ପବନଟା ଦଉଛି, ବର୍ଷା ହେଇଯିବ, ଓଦା ହେଇଯିବା। ଯେତେ ଆଇ ଲଭ୍ ୟୁ। ଆଉ କ'ଣ, ଇଏ ଗୋଟେ ମାଇକି ଗୋଡକ୍ସର ମଗେଇଥିଲି, କାଲି ଆସି ପହଞ୍ଚିଲା। ଆଜି ୟାର ଟେଷ୍ଟିଂ ହେଉଛି, ସାଉଣ୍ଡ କ'ଣ କେମିତି ଆସୁଛି କହିବେ। ନଟ ବି ଗୋଟେ ଦେଇଛି, ଏ ଡୁଆଲ ମାଇକ୍। ଯେତେବେଳେ ଆମେ ଗାଡ଼ିରେ ଯାଉଛେ କିମ୍ବା ବସ୍ରେ ଯାଉଛେ, 2 ଜଣ ଅଛେ, ସେ ସମୟରେ ଇଏ ଭଲ କାମ ଦେବ। ନଚେତ ଆର ଇନବିଲ୍ଟ ମାଇକ୍ ଯେଉଁଟା ରହିଛି କ୍ୟାମେରାରେ, ସେ ମାଇକ୍ରେ ମୁଁ ସବୁବେଳେ ବ୍ଲଗ୍ କରେ। ନଟ ବର୍ଷା ଝିପିଝିପି ପକେଇ ପଳେଇଲା, ଆଉ ଯେମିତି ଧୂଳି ଉଡ଼ୁଥିଲା ପାଣି ଛିଞ୍ଚି ଦେଲା। ଆଉ ଚାଲ ଯିବା ସିଆଡ଼େ, ନଈ କୂଳ ଆଡ଼େ ଟିକେ ବୁଲାବୁଲି କରିବା। ଗୁଳୁଗୁଳି ହେଉଥିଲା, ଟିକେ ଥଣ୍ଡା ପଡ଼ିଲା। ଏ ଯେଉଁ ଗୁଳା ହେଇଛି, ଗାଡ଼ି ଖାଲି ଦୋହଲୁଛି ରେ, ଚକା ଏପଟ ସେପଟ ହେଉଛି। ସୂର୍ଯ୍ୟ ଅସ୍ତ ହେବାକୁ ଆହୁରି ଘଣ୍ଟାଏ ସମୟ ବାକି ଅଛି। କ'ଣ ପୁଣି ପକେଇଲାଣି, ଟୋପା ଟୋପା ପୁଣି ପକେଇଲାଣି। ଇଏ କ'ଣ ବର୍ଷା ହେବ ଛାଡ଼ିବ? ଏଗୁଡ଼ା କ'ଣ ନଟ ଲଗା ହେଇଛି କିରେ? ହଁ, ଝୁଡ଼ଙ୍ଗ, ଏଇ ଯେଉଁ ଲଟା ଝୁଡ଼ଙ୍ଗ। ନଟ ତମର ପୋଟଳ ଫୋଟଳ କୋଉଠି ଲାଗିଛି? ଆମର ଏଇ ସେ ରାସ୍ତା କଡ଼ରେ ଲାଗିଛି। ରାସ୍ତା କଡ଼ରେ ଲାଗିଛି। କେତେ ପୋଟଳ ଏ ବର୍ଷ ଅମଳ କଲଣି? ପୋଟଳ କ'ଣ ସେଇ ଗୁଣ୍ଠେ 1.5 ଗୁଣ୍ଠ ଖଣ୍ଡେ। ଗୁଣ୍ଠେ 1.5 ଗୁଣ୍ଠ? ବାଲିରେ ଗୋଡ଼ ଚପି ଯାଉଛି ଆଉ। ଏବେ ଯେଉଁ ବର୍ଷା ଟିକେ ଭେଦେଇ ଦେଇଗଲା। ହଁ, ଇଏ ବର୍ଷା ନୁହଁ, ସେ ଯେଉଁ ସେଦିନ ଯେଉଁ ବର୍ଷା ହେଇନଥିଲା, ସେଇ ବର୍ଷାରେ ଇଏ ପୁରା ଯେମିତି ଚପ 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 ହେଉଛି। ଆଜି କେଉଁଠି ବର୍ଷା ହେଲା? ଯଦି ବର୍ଷା ଅଧିକ ହେଇଥାନ୍ତା ଆମେ କୁଆଡ଼େ ଆଡ଼େ ଆସିଥାନ୍ତେ। ଏଇ ବା ଖରା ପଡ଼ିଲାଣି, ଦେଖୁନ ବର୍ଷା କାହିଁ। ନଦୀ କୂଳରେ ବୁଲାବୁଲି କରିବା ପାଇଁ ଉପରବେଳା ବଢ଼ିଆ ଲାଗେ। ଟେଣ୍ଟ ଚଢ଼େଇ ଦେଖିଲୁଣୁ? ହେଇ ଟେଣ୍ଟ ଟେଣ୍ଟ ହେଉଛି ଯେମିତି। ସିଏ ଅଣ୍ଡା ଦେବ କୁଆଡ଼େ, ଏ ବିଲରେ ସିଏ ହିଁ ଅଣ୍ଡା ଦେବ। ନିହାତି 3-4ଟା ଅଣ୍ଡା ଦେଇଥିବ। ଗୋଡ଼ ଗଳି ପଡ଼ୁଛି ତୋ ଗୋଡ଼? ତୋର ଆର ନଟର ଲମ୍ବା ଲମ୍ବା ପାଦ। ବିଲରେ କେହି କେଉଁଠି ଦେଖା ନାହାନ୍ତି। ଯେଉଁ ଘଡ଼ଘଡ଼ି ମାଇଲା, ବିଜୁଳି ମାଇଲା, ସବୁ ପଳେଇ ଯାଇଛନ୍ତି, ପୁଣି ଆସି ପହଞ୍ଚିଯିବେ। ନଟ ଟେଣ୍ଟ ଚଢ଼େଇ କୁଆଡ଼େ ଗଲା? ସିଆଡ଼ୁ ଯାଇଛି, ବଇଛି ଦେଖିଲୁଣୁ? ସିଆଡ଼ୁ ଯାଇଛି। ଉଡ଼ି ଯାଉଛି ନା କି? ଇଏ ଚଢ଼େଇର ରଙ୍ଗ ହେଉଛି କଳା ଟିକେ ଆଉ ଧଳା ଟିକେ। ହେଇ ଆଉଟା ଉଡ଼ିକି ଯାଉଛି। ଏଠି ଗୋଟା। ହଁ, ଏଠି ଗୋଟା। ନା ଏଟା ନୁହଁ, ସେ ଯେଉଁ ଧଳା ଆଉ କଳା। ଧଳା କଳା ହୋଇ ସେଇଠି ବଇଛି। ଚୁପ୍ ଚୁପ୍ ଯିବାକୁ ପଡ଼ିବ। ଚୁପ୍ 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 ଯିବୁ? ଉଡ଼ି ପଳେଇଲା। ନା ଇଏ ଅଲଗା, ଧଳା ଧଳା, ପେଟ ଧଳା। ହେଇ ଦେଖ ଆଗରେ ଆଗରେ। ହଁ, ହଳ ହେଇଛି, ହଳ ହେଇଛି, ଗୋଡ଼ ଦବି ଯାଉଛି। ଗୋଡ଼ ଦବି ଯାଉଛି। କାଲି ଯେତେବେଳେ ମାଇକି ଆସିଲା, ମୋ ମୁଣ୍ଡ ପୁରା ଖରାପ। ମୁଁ କହିଲି ଇଏ ବୋଧେ ଗୋଟେ ଖରାପ ଜିନିଷଟାକୁ ମୋତେ ଦେଇଛନ୍ତି। ଆଉ ଚାର୍ଜିଂ ଟୋଟାଲି ଉଠେଇଲାନି। ଘଣ୍ଟାଏ 2 ଘଣ୍ଟା ଲାଗିକିରି ମୁଁ ଆଉ ତାକୁ ପାରିଲିନି। ମୁଁ କହିଲି କ'ଣ ଚାର୍ଜ ଉଠଉନି, ଗୋଟେ ଚାର୍ଜ ଉଠଉଛି ଆଉ 2ଟା ୟୁନିଟ୍ ଉଠଉନି।
ଆରେ କ'ଣ ଅସୁବିଧା ହେଇଛି ଦେଖିଲା ବେଳୁ ଚାର୍ଜ ପଏଣ୍ଟ ଯେଉଁଗୁଡ଼ା ରହିଛି 3ଟା ଡଟ୍ ଭଳିଆ ଦେଖାହେଉଛି ତାରି ଉପରେ ଗୋଟେ ଜରି ଷ୍ଟିକର ନଟ ପଡ଼ିଛି ହେଲା। ଜରି ଷ୍ଟିକର ପଡ଼ିଛି ସେ ଜରି ଷ୍ଟିକରଟା ଉଠେଇ ଦେଇ ଯେମିତି ବସେଇଛି ଚାର୍ଜ ହେଲା। ଇଏ ମକା ଗଛ ଦେଖିଲୁଣୁ ସବୁ କେମିତି ଜଳି ଯାଉଛି, ପୋକ ପତ୍ର ଗୁଡ଼ା ଖାଇକିରି କେମିତି ନଷ୍ଟ ଫଷ୍ଟ କଲେଣି। ଖରାରେ ପତ୍ର ଗୁଡ଼ା ସବୁ ଖାଇ ଦେଉଛନ୍ତି, ମାନେ ରୋଗ ପୋକ ପୁରା ପ୍ରାଦୁର୍ଭାବ ଯେମିତି ବଢ଼ି ଚାଲିଛି। କିଛି ପତ୍ର ଜଳି ଯାଇଛି ଆଉ କିଛି ପତ୍ର ସବୁ କଣା। ଇଏ ଗଛ ଇଏ ଲାଇନଟା ଯେମିତି ଟୋଟାଲି ମରିଗଲାଣି। ନଟ ଖାଇବ କୋଳି, ଆଉ କିଛି ଦିନ ପରେ ନଟ ଆମର କଲେଜ ଯିବ, କଲେଜ ପିଲା ହେଇଯିବ, ତାର ରଙ୍ଗ ଢଙ୍ଗ ସବୁ ବଦଳିଯିବ। ପୁଅ ପିଲା ଝିଅ ପିଲା କେତେ ପ୍ରକାର ନୂଆ ସାଙ୍ଗ ଆସିବେ। ନଟକୁ ସେତେବେଳେ ଦେଖିବ, ନଟ ଖାଲି ଇଂଲିଶରେ କହିବ, ସେତେବେଳେ ହିନ୍ଦୀରେ କହିବ। ନଟର ଚାଲିଚଳନ ସ୍ୱଭାବ ସବୁ ପରିବର୍ତ୍ତନ ହେଇଯିବ। କେତେ ନୂଆ ନୂଆ କଥା, କେତେ ନୂଆ ନୂଆ ସାଙ୍ଗଙ୍କ ଠାରୁ ଶିଖିବ। ଆଉ କଲେଜରେ କେତେ ଆଡ଼ୁ ପିଲା ଆସିବେ। ଏଠି କ'ଣ ଗାଁ, ଆମରି ଗାଁ ପିଲାବେଳୁ ତାଙ୍କ ସହିତ ପଢ଼ି ଆସିଛି, କିନ୍ତୁ କଲେଜ ଗଲା ପରେ ଅଲଗା ଅଲଗା ପିଲା ସହିତ ନଟ ମିଶିବ। ଆଉ ସେତେବେଳେ ନଟର କ'ଣ ପରିବର୍ତ୍ତନ ଆସିବ ସମୟ କହିବ। ଆପଣମାନେ ଯେତେ ପ୍ରକାର ବ୍ଲଗ ଦେଖୁଛନ୍ତି, ଗାଁ ଗଣ୍ଡା ବ୍ଲଗ ହଉ ବା ଟ୍ରାଭେଲିଂ ବ୍ଲଗ ବହୁତ ସମୟ ସାପେକ୍ଷ। ଆଉ ମୋ ବ୍ଲଗ ଯେଉଁ ଦେଖୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ସବୁଯାକ ସୁଟିଂ ହେଉନାହିଁ। କାଁ ଭାଁ କୌଣସି ଗୋଟେ ଭିଡ଼ିଓକୁ ଛାଡ଼ିଦେଲେ ପ୍ରତ୍ୟେକ କ୍ଲିପ୍ରେ ଦେଖନ୍ତୁ କିଛି କିଛି ଅଲଗା ଅଲଗା ଲୋକେସନ୍ ମଧ୍ୟ ଆସୁଛି। ଏବଂ ମୋ ବ୍ଲଗ୍ରେ ମୁଁ ଅଧିକ ଲୋକଙ୍କୁ ନେଇ କାମ କରିବା ପାଇଁ ଭଲ ପାଏ। କାମ କରିବା ଅର୍ଥ ଯେତେ ଅଧିକ ଲୋକ ରହିବେ, ଗାଁ ଗଣ୍ଡାର ଲୋକ ବା ଯୁଆଡ଼େ ଗଲି ମୋତେ ଭଲ ଲାଗେ। ଆଉ କିଛି କିଛି ବ୍ଲଗ ଲୋକମାନେ କରୁଛନ୍ତି ଦେଖୁଥିବେ, ସିଏ ତାଙ୍କର ସେଇ 2-3 ଜଣ ପରିବାରକୁ ନେଇ ତାଙ୍କର ବ୍ଲଗ ଚାଲିଛି, ଫ୍ୟାମିଲି ବ୍ଲଗ। ଆମର ଫ୍ୟାମିଲି ବ୍ଲଗ ହେଉଛି 5%, ଗାଁ ଗଣ୍ଡାର ବ୍ଲଗ ହେଉଛି 95%। ଆଉ ଯେଉଁ ଫ୍ୟାମିଲି ବ୍ଲଗ ଆପଣ କହୁଛନ୍ତି ବେସିକାଲି ଛୁଆମାନଙ୍କୁ ନେଇ ବ୍ଲଗ କରାଯାଉଛି। ପବନ ବାଡ଼େଇଲାଣି ନଟରେ, ଯେମିତି ବାତ୍ୟା ଭଳିଆ ପବନ ଆସିଲାଣି ଏଇ ନଦୀ କୂଳରେ। ଯିବା ନା ଏଇଠି ରହିବା? ବଢ଼ିଆ ଲାଗୁଛି କିନ୍ତୁ ସତରେ। ଦେଖନ୍ତୁ ଦିନମାନ କେତେ ଗରମ ହେଉଛି, ଏ ଥଣ୍ଡା ପବନ ଟିକେ ଯେତେବେଳେ ଦେହରେ ବାଡ଼େଇ ହେଉଛି କି ଆନନ୍ଦ ଲାଗୁଛି। ନଟ ସତ କଥା କହିଲ, ଝାଳ ବୋହି ପଡ଼ୁଛି। ଦିନମାନ ଯେତେ ପ୍ରକାର ଜିନିଷ ବ୍ୟବହାର କଲେ ମଧ୍ୟ ପବନ ଯେଉଁ ନଈ କୂଳର, ସମୁଦ୍ର କୂଳର, ତା ଆନନ୍ଦ କ'ଣ ଅଛି? ମୁଣ୍ଡାଇ, ଆଉ କ'ଣ ଖବର? ଆଉ କ'ଣ? ପୋଟଳ କ'ଣ କେମିତି ବାହାରୁଛି? ପୋଟଳ ସବୁ ବଡ଼ ବଡ଼ ହେଇଛି, ତୋଳିଲନି? ପୋଟଳ ତୋଳା ହବ, କାଲି ଦିଆହବ। 40-50 କିଲୋ ନେବେ ସାମସଙ୍ଗପୁରରେ। 40-50 କିଲୋ କ'ଣ କାଲି ବାହାରିବ ଏଇ ବିଲରୁ? ଯାହା ବାହାରେ, ଆଉ ଦେଖିବା କୋଉଠୁ ହବ। ଦେଖିବ ଭଲ ବଡ଼ ବଡ଼ ହେଇଛି, ତୋଳି ଦେଉନା, ବେକାରେ ପାଚି ଯାଉଛି ପୋଟଳ। କାଲି ତୋଳା ହବ। ଆଉ କାଲି ତୋଳିବ। ଇଏ କେତେ ଗୁଣ୍ଠୁ ଅଛି ଏଇଟା? ଏଇଟା ଅଛି 3 ଗୁଣ୍ଠ ଜମି। ଆଉ ଇଏ ତଳା ତଳି ଧଇଲଣି? ଢୁକୁ ଆଇଲାଣି, ଗାଡ଼ି ଆଇଲା ଧରିବ। ତଳି ଆମର ନନା ଜୁନ୍ ମାସ ତ ହେଇଗଲାଣି, କେବେ କ'ଣ ତଳି ପଡ଼ିବ? ପଡ଼ୁ ଆହୁରି ଗୋଟିଏ ମାସ। ତାମାନେ ଜୁଲାଇରେ ତଳା ପକେଇବା। ଜୁଲାଇ। ଆଉ ଯେଉଁମାନେ ଆମର ଇଏ ପକାନ୍ତି, ସେ ବୁଣି ଦିଅନ୍ତି, ତାପରେ ତାକୁ ବଛା ବଛି କରିକିରି ଲାଷ୍ଟରେ ତ ବୁଆ ବୁଣାଯାଏ। ହଁ, ବୁଆ କେବେ ବୁଣା ହବ? ଏଇଟା ବୁଆ ବୁଣା ଯିବ। ଏଇ ସବୁ ଏଇ ମାସରେ ବୁଆ ପଡ଼ିବ। ଏଇ ମାସରେ ନା କି? ଏ ବର୍ଷ ଟ୍ରାକ୍ଟର ରେଟ୍ କ'ଣ ଅଛି ଘଣ୍ଟାକୁ? ନା ବଢ଼େଇଛନ୍ତି? ନା ସେ 1200 ଟଙ୍କା। ଆଉ 1200? ପାୱାର ଟିଲର ଯାହା ଥିଲା ସେ। ଆଉ ଯାହା ଥିଲା ମାନେ କେତେ ଥିଲା? 450। ଆଉ 450। ତମର ଏ ବର୍ଷ କ'ଣ ନୂଆ ଧାନ କରିବ ନା ସେଇ ପୁରୁଣା ଯାହା କରିଥିଲ? ସେ ପୂଜା ସେଇ ଶାଳା ଫାଳା ଚାଲିବ ନା? ପୂଜା, ମହିମା, ପ୍ରଧାନ। ଆଉ ସେ କଳା ଧାନ ଯେଉଁ ଆମର ହେଉଛି, ଯେଉଁ କଳା ଚାଉଳ, ତା ନାଁ କ'ଣ? କଳା ଚାଉଳ? ହଁ ବା, ସେ ଡାଇବେଟିସ୍ ଫାଇବେଟିସ୍ ଲୋକ ଖାଉନାହାନ୍ତି, ପୁରା ଚାଉଳ କଳା। ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ସ୍ପେଶାଲ ଧାନ ମିଳୁଛି। ଆଉ ହଁ, ସେଇ ଧାନ କରୁନା, ଗୁଣ୍ଠେ 2 ଗୁଣ୍ଠ ଖଣ୍ଡେ, ସେ ଭଲ ବିକ୍ରି ହୁଅନ୍ତା। ସେ ଆମର କ'ଣ ହବ? ସେ 100 ଟଙ୍କା ଲେଖା କୁଆଡ଼େ କେଜି ତାର? ସେ ଯେଉଁଗୁଡ଼ା ଡାଇବେଟିସ୍ ପେସେଣ୍ଟ ଅଛନ୍ତି ତାଙ୍କ ଘରେ ସବୁ କରିବେ, ଆମର ସେ କ'ଣ ହବ? ଆଚ୍ଛା। କିଏ? ତୋ ପୁଅ? ସିଏ ଭଲ ବୋଲିଂ କରିବ ନା? ଆମ ଧନ ତା ବଲୁ କ'ଣ ଖେଳିପାରିବ? ଗଣ୍ଠି ସେ ରାଗି ହେଲେ କ'ଣ ହେଲା? କେତେ ପ୍ରକାର କାମ ସେ କରିଦେବ, ମାନେ ଘଣ୍ଟାଏ ଭିତରେ।
ପାଠ ଶୂନ ହଉ କ'ଣ ହଉ ତୋର ତ ପାଠ ଶୂନ ହେଇ ତୁ ଖାଲି ହାତରେ ନଟ ଖାଲି କ୍ୟାସ୍ ଗଣି ଦେଉଛି ଆଉ ନା କ'ଣ କ୍ୟାସ୍ 100 200 300 400 500 ସେ ପୁଣି ଯେତିକି ଶୀଘ୍ର କଦଳୀ ଫେଣା ଗଣିବ ଯୋଉ କାନ୍ଦି ତୁ ବୋଧେ 2 ଦିନ ଲାଗିଲେ ବି ସେ କଦଳୀ କାନ୍ଦି ଗଣି ପାରିବ ନା ଅଭ୍ୟାସ ହେଇଗଲା ଆଉ ଦେଖି କହିଲେ ସେ କହୁ ସେଠି ଗଲି ସେତିକି ମାନେ ତୋର ଗୋଟେ ଏକ୍ସପିରିଏନ୍ସ ହେଇଗଲାଣି ଆଉ ସେ 5-6ଟା ଏକର ଆଚ୍ଛା ଆଗେ ଚୂନ ମାରି ଗଣୁଥିଲ କଦଳୀ ନାଇଁ କି ସେକର ହେଟେ ଚୂନ ମାରି ଗଣାଟି ଚୂନ ମାରି ଗଣା ଚୂନ ମାରି ଗଣାଟି ଏବେ ବି ଗଣୁଛନ୍ତି ଏବେ ବି ଗଣୁଛ ଏବେ କାଳିଆ ଗୋଟା 10 ଟଙ୍କା କରିଲେ କାହିଁ ସଙ୍ଗେଇଥିଲା ଚୂନ ମରାଇଥିଲା ମୁଁ 10 ଟଙ୍କା ଏତେ ଛାଡ଼ି ହେଇଛି ଫିର ବି ଚୂନ ମରା ହେଇଛି ପ୍ରଥମେ ଯେତେବେଳେ କଦଳୀ ବେପାର କଲ କେତେ ଚୂନ ମାରିଥିଲ ଆମେ କେବେ ମାନ ଆଉ ନା ଆମ ଦାଦା କରିଥିଲେ ଆମେ ଦାଦାଙ୍କ ଶିଖିଛୁ କଦଳୀ ଗଣା କଦଳୀ ଗଣିବ ବାଁ ହାତରେ ଡାଁ ହାତରେ ଧରିବ ତାହେଲେ ମିଳିବ ମାନେ ଫେଣାରେ ଏତିକି ରହିବା କଥା ରହିବ ଯାହା ହେଲେ ରହିବ ମୂଳ ଫଣା ତ ଦେଖିଦେବୁ 15ଟା ଅଛି କି 16ଟା ଅଛି କି 12ଟା ଅଛି 13ଟା ଅଛି ତମେ ଭଡ଼କିନି କହିଦେବ ଏତିକି ତ କଦଳୀ ହବ ଧର 13ଟା ଅଛି 7 ଫେଣା ଅଛି 13 ଏକଲା ଅଗରେ ଛୋଟ ଛୋଟ କଦଳୀ ତ ମୂଳରେ ମୋଟା ମୋଟା କଦଳୀ ଅଘୁ ବରଂ ଆଉ ଗୋଟା ବଢି ବୋଧେ କଣ ଗଳି ପଡିବ ଧନ ଗଳି ପଡିବ ନା ଲିଟିଲ ବଇଛି ମୁଁ କହି ଧନ ବଇଛି ଏତେ କମ ଓଜନ ଲାଗିବ ନଟ ବାବୁ ଆଉ କ'ଣ କୁହ ବର୍ଷା ପବନ ଆଇଲାଣି କ'ଣ ବର୍ଷା ହବ ବର୍ଷା ହବ ହଁ ବୁଢ଼ାବୁଢ଼ୀ କାହିଁ ସମ୍ଭାଳିବ ଏ ମାଆକୁ ସମ୍ଭାଳିଲୁ ମା ବଡ଼ ବାତ୍ୟା ଆଇଲାଣି ବର୍ଷା ପବନ ଆଇଲାଣି ଲାଇନ୍ କୁଆଡ଼େ ଯାଇଛି ଯେ ଯାଇଛି 25ଟା କଦଳୀ ନଟ ହେଲା 100 ଟଙ୍କା କିଣା ହେଲା ତାହେଲେ ଗୋଟା କଦଳୀ କେତେ ପଇସା ପଡ଼ିଲା 25ଟା କଦଳୀ 16 ଟଙ୍କା କିଣା ହେଲା ବାଇଶ ଆମେ 16 ଟଙ୍କା କିଣୁନେ 20 ଟଙ୍କା କିଣୁନେ 30 ଟଙ୍କା କିଣୁନେ ସେଠି 25ଟା କଦଳୀ 16 ଟଙ୍କା କିଣା ହେଲା ଲୋକ ବଢ଼ିକିନି କହିବୁ ନା ସେ ଲୋକ ବେପାର ନେଉଛି ସେ ତାର ଏତିକି ପଇସା ପଇଲା ସେ ସାର ବିକିବ ପଚାରେ ଭାଇ 25ଟା କଦଳୀ ତ 100 ଟଙ୍କା ନେଲ ମୋର କଦଳୀଟା କେତେ ପଇଲା ମୁଁ କେତେ ବିକିବି କେତେ ପଇଲା ତୁ କହିବୁ ନା ନାଇଁ କହୁନୁ ହରଣ ଗୁଣନ କରିବ ଆମ ଜୁବୁଲି ପଚାର ଜୁବୁଲି କେତେ ପଇଲା 25ଟା କଦଳୀ 100 ଟଙ୍କା ମୁଁ ତମଠୁ ନେଲି ତମେ ମତେ ପଚାରୁଛ ପ୍ରଶ୍ନ ଭାଇ ତମେ ତ 100 ଟଙ୍କା 25ଟା କଦଳୀ ନେଲ କଦଳୀ ମୁଳଟା କେତେ ପଇଲା ମୁଁ କେତେ ବିକିବି କଣ 25ଟା କଦଳୀ 100 ଟଙ୍କା ତୁ ମୋ ଗୁରୁ ଭାଇ 25ଟା କଦଳୀକୁ 16 ଟଙ୍କା ହେଲା 25ଟା କଦଳୀ 100 ଟଙ୍କା 22 ମୁଁ ତମଠୁ ନେଲି 25ଟା କଦଳୀକୁ 16 ଟଙ୍କା ସେ କହିଲେ ଭାଇ 22 କଦଳୀ ଦେଲ ମୁଁ କହିଲି 100 ଟଙ୍କା ନା ହଉ ଦିଅ ସେଠୁ ମୁଁ ତମକୁ ଦେଲି ସିଏ ମତେ ପ୍ରଶ୍ନ ଭାଇ ତମେ 100 ଟଙ୍କା ନେଲ ମୋର କଦଳୀ ଗୋଟା କେତେ ପଇଲା ମୁଁ କେତେ ବିକିବି ମତେ ଟିକେ ବତେଇ ଦିଅ କହୁନା ଟଙ୍କାଟେ ପଡୁନି ମୁଁ କହିବି 75 ଖଣ୍ଡେ ତମେ କହୁନ 75 ପଇସା ମୁଁ କହିବି ମୁଁ କହିବି କେତେ ମୁଁ ର ଟିକେ ର ମୁଁ କହିବି ମୁଁ କହିବି କହୁନା କହିବି ମନେ ଅଛି ପଚାରୁଛୁ କହିବ ମୁଁ କହିବି ମୁଁ କହିବି ମୁଁ କହିବି 25ଟା କଦଳୀକୁ 100 ଟଙ୍କା 64 ପଇସା ନେବାକୁ ପଡ଼ିବ ଆଉ କ'ଣ ଠିକ ତ ଏ ମୁଣ୍ଡା ହିସାବ ମୁଣ୍ଡା ହିସାବ କେମିତି ଖାଲି 4 ଗୁଣିବ 4 ଗୁଣି ଦବ 25 ଚଉ 100 ଏଇଟା 16 ଚଉ 64 ଆଉ କ'ଣ 64 ପଇସା 18ଟା ନେଲା 18 ଚଉ 72 4 ଗୁଣି ସେ ତମ ମୁଣ୍ଡରେ ପଶିବ 4 ଖାଲି ଗୁଣି ଚାଲ 25ଟା 50 ଟଙ୍କା ନେଲା 5 ସେ ତମ ହିସାବ ତମେ କରିପାରିବନି ତମେ ଟିକେ ରିଜନିଂ ପଢିଲେ ଯାଇ ଯୋଉ କମ୍ପିଟେଟିଭ ପ୍ରିପେୟାର ହେଲେ ଜାଣିବ ଭାଇ ଦେଖେ ମୁଁ ତୁ ସେମିତି ତୋର ଗୁଣନ ହରଣ କଲାବେଳେ ସମୟ ପଳେଇବ 25ଟା କଦଳୀକୁ 16 ଟଙ୍କା ହେଲା 100 ଆମେ କରିଦେବା ତାହେଲେ 100ଟା ନା ମୁଁ ମୋ ହିସାବରେ ମୁଁ ଯେମିତି କହିଲି ତୋତେ 64 କହିଲି 100ଟା କଦଳୀକୁ 64 ପଇସା ଆଉ କ'ଣ ସରିଲା ଆଉ କ'ଣ ଆଉ ଶୀଘ୍ର ହିସାବ ହବ ନା ଜମି ବିକି ଦବ ମତେ ଧନ ବର୍ଷା ହବ କ'ଣ ପବନ ହବ ଆଇଲା କୁଆଡ଼େ ଗଲା ରହିଗଲା ବୁଧା ଯିବା ଡେରି ହେଇଗଲାଣି ଡେରି ବହୁତ ଡେରି ହେଇଗଲା ଯିବୁ ଆମେ ରହିଯା ବାସନ୍ତୀ ବରଷା ରାତି ମୁଣ୍ଡା ଭାଇ ଆଜ୍ଞା ଏ ପ୍ରଥମ ପଣସ ଆଜି 5 ଭାଇ ମାନେ ଖାଇବା
ଆଚ୍ଛା ଭୋଗ ହବ ପ୍ରଭୁଙ୍କ ଯୋଉଟା ପାଖରେ। ନୂଆ ଜିନିଷ ପଣସ କେତେ ଖିଆ ହଉଥିଲା ହଁ ଏବେ ଯୋଉ ପେଟ ମୁଣ୍ଡକୁ ଡରିକିରି ସବୁ ଆଜିକାଲି ପିଲାଙ୍କ ଖାଉନାହାନ୍ତି ଆମେ ସବୁ 5 ଭାଇ ଯାକ ମିଶିକିରି ଖାଇବା। କାଲିକି ସେ ପଣସ ଭୋଗ ହବ ଠାକୁରଙ୍କ ଥୁଆ ହେଇଯାଇଛି। ଆଚ୍ଛା ଏଇଟା ପାଚି ଯାଇଛି ପୁରା ନାଇଁ? ହଁ ହଁ ଭଲ ଫୁଟ ଅଛି ଯେ। ହଁ ବଢ଼ିଆ ଫୁଲ। ଆରେ ବାସୁଟି କେମିତିଆ? ବଢ଼ିଆ ବାସୁଛି। ମୋରି ହାବୁଡ଼େ ପଇଲା ହଁ ତାକୁ ମୁଁ କାଟୁଛି। ଆଚ୍ଛା 5 ଭାଇ ଖାଇବ ମିଶିକିରି ଆଉ ବଢ଼ିଆ ବାସ୍ନା ହଉଛି। ଖାଲି ଫୁଟ ଖାଲି ଫୁଟ। ଯା ପଣସ ଖାଏ। ହଁ ଏଇଆ ମଉସା ଆଇଲେଣି ପଣସ ଖାଇବେ ଆଜି। ବର୍ତ୍ତମାନ ସବୁ ବାହାର କରିଦେବା ଖାଇଦେବେ। ଗନ ଆସ ଜେଜ ଚାଲ ପଣସ ଖାଇବ ମଗାଇ। ମଞ୍ଜିଟା ପୋଡ଼ି ଖାଇଲେ ଭଲ ଲାଗେ। ମିଠା ଅଛି ତ? ପାଚି ଯାଇଛି ଅଧିକା ଗଛରେ ପାଚିଛି ତ। ପଣସ ଖାଇବନି ପେଟ କାମୁଡ଼ିବ। ଗନ ଖାଇବୁନି ପଣସ ଗନ ଆ ଟିକେ କ'ଣ ଭୋଗ ଟିକେ ହବ ଖାଇବୁନି 2 ଫୁଟୁକା। ହେ ଲାଇନ୍ ପଳେଇଲା। ଜେଜ ଖାଅ ପଣସ ଯାହା ପେଟ ସମ୍ଭାଳୁଛି ସେ ଖାଅ। ନନାକୁ ଦିଅ ବା ନନା ଖାଇବନି ପଣସ। ହୁଣ୍ଡା ଭାଇ ଛଡ଼ଉଛି ପଣସ। ଜେଜ ଆଉ ଟିକେ କର ଜେଜ କ'ଣ ଆକୁ ଭାଇ ମାନେ ଖାଇବାକୁ ଡରୁଛନ୍ତି। ଆଚ୍ଛା ଏଇଠିକା ଯୋଉ ଆମର ତାମସିକ ଖାଦ୍ୟ ହବ ତାକୁ ପୁରା ଆଗ୍ରହୀ ସହକାରେ ଖାଇବେ। ବଡି ଆଉ ମାନେ କଣ୍ଟ୍ରୋଲରେ ରହୁନି ବା। ଆଜିକାଲି ଟଙ୍କା ସବୁ ଅଚଳ ଟଙ୍କା। ହଁ ଆଜିକାଲି ଟଙ୍କା ସବୁ ଅଚଳ ଟଙ୍କା କି ଢଗ। ଦେଲ ମୋ ହାଟୁ ଗୋଟେ ଫୁଟ। ତମେ ଗୋଟାଏ ଫୁଟ ଦିଅ ମୁଁ ଆଗେ ଚାଖେ। ଭାରି ଟେଷ୍ଟ ଲାଗୁଛି ହୁଣ୍ଡା ଭାଇ। ମଞ୍ଜି ରେଟ୍ ବହୁତ ଖାଲି ପୋଡ଼ି ଖାଇବ। ଏ ମଞ୍ଜିଟା ବଢ଼ିଆ। ନନା ଖାଉନା? ପିଲାବେଳେ କେତେ ପଣସ ଖିଆ ହେଉଥିଲା ପେଟ ଆଉ ବର୍ତ୍ତମାନ ସମ୍ଭାଳୁନି। ସମସ୍ତଙ୍କ ଘରେ କେହି ନା କେହି ଗ୍ୟାସ୍ ରୋଗରେ ମଧ୍ୟ ପୀଡ଼ିତ। ସମୟ ବଦଳୁଛି ଖାଦ୍ୟପେୟ ମଧ୍ୟ ବଦଳୁଛି। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏମିତି ଥିଲା। ସମସ୍ତଙ୍କ ସହିତ ହସ ଖୁସି କଲେ ଦୁଃଖ ଦୂରୀଭୂତ ହୋଇଥାଏ। ରହୁଛି ଜୟ ଜଗନ୍ନାଥ।